ପୌରାଣିକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣ ଏହି ବାଟ ଦେଇ ପଞ୍ଚବଟୀ ବନକୁ ଗମନ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଆଜି ରାମତୀର୍ଥଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନ ଏବଂ ବସିବା ସ୍ଥାନର ଚିହ୍ନ ଦେଖାଯାଏ। ଏଠାରେ ଖଇରୀ ଏବଂ ଭଣ୍ଡନ ନଦୀକୂଳରେ ରହିଛି ପ୍ରଭୁ ରାମଚନ୍ଦ୍ର ପୂଜା କରିଥିବା ରାମେଶ୍ୱର ଶିବ ମନ୍ଦିର। ଖଇରୀ ଓ ଭଣ୍ଡନ ନଦୀର ପ୍ରସ୍ତର ଉପରେ ରହିଥିବା ଶିବଲିଙ୍ଗ ପ୍ରଭୁଙ୍କ ପାଦଚିହ୍ନ, ବସିବା ସ୍ଥାନର ଚିହ୍ନ ଏବଂ ଅପର ପାର୍ଶ୍ୱରେ ଥିବା ଶୈବ ମନ୍ଦିରର ମିଶ୍ରଣର ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ପ୍ରତିବର୍ଷ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ସ୍ତବ୍ଧ କରିଦେଇଥାଏ। ମାତ୍ର ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରିବାକୁ ଲାଗିଲାଣି ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ସରକାର ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିନାହିଁ। ପର୍ଯ୍ୟଟନ ବିଭାଗ ରାଜ୍ୟ ସରକାରଙ୍କ ପାଖରେ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କଲେ ଯୋଶୀପୁର ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ପ୍ରତିବର୍ଷ ଶିମିଳିପାଳ ଦେଖିବା ପାଇଁ ଯେଭଳି ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଆସୁଛନ୍ତି, ସେହିଭଳି ଏହି ରାମତୀର୍ଥ ପର୍ଯ୍ୟଟନ ସ୍ଥଳୀର କଳେବର ବୃଦ୍ଧି କରି ଆହୁରି ଆକର୍ଷଣୀୟ କଲେ ଆହୁରି ବହୁ ପର୍ଯ୍ୟଟକ ଏଠାକୁ ଆକୃଷ୍ଟ ହୋଇ ଆସିବେ। ଏଠି ଦେଖନ୍ତୁ ରାତ୍ରି ରହଣି ପାଇଁ ବ୍ୟବସ୍ଥା ରହିଛି, ଆମର ଡର୍ମିଟୋରୀ ଫ୍ୟାସିଲିଟି ମଧ୍ୟ ରହିଛି, ଦଶଟିକିଆ ବେଡ଼୍ର ଡର୍ମିଟୋରୀର ସୁବିଧା ରହିଛି, ପ୍ଲସ୍ ଆମର ଯେଉଁ ଅତ୍ୟାଧୁନିକ କଟେଜ୍ ମଧ୍ୟ ରହିଛି, ଯେଉଁଟା ଟ୍ରାଇବାଲ୍ କଟେଜ୍ ହେଉ ବା ଆମର ଦେବସ୍ଥଳୀ କଟେଜ୍ ହେଉ, ଏଗୁଡ଼ା ରହିଛି। ଏବଂ ତତ୍ସହିତ ଯେଉଁ ନଦୀ ପାର୍ଶ୍ୱରେ ପୁଣି ପିକନିକ୍ର ମଧ୍ୟ ବ୍ୟବସ୍ଥା ରହିଛି, ତତ୍ସହିତ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଉପକରଣ ଅଛି। ଦିନ ଥିଲା ଏହି ଅଞ୍ଚଳକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା, ହେଲେ ଆଜି ସରକାରଙ୍କ ଅବହେଳା ଯୋଗୁଁ ପର୍ଯ୍ୟଟକ ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳିଛି। ରାମତୀର୍ଥ ବନ ବିଭାଗ ପକ୍ଷରୁ ପରିଚାଳିତ ହେଉଥିବା ହେତୁ ବିଭିନ୍ନ ପ୍ରକାର ନକ୍ଷତ୍ର ଗାର୍ଡେନ, ସମୟରେ ପ୍ରମିଟରୀ ଫ୍ୟାସିଲିଟି, ରାତ୍ରି ଯାପନ ପାଇଁ ଗେଷ୍ଟ ହାଉସ୍ ଏବଂ ବିଶେଷ ଭାବେ ରହଣି ପାଇଁ ଦଶ ଜଣିଆ ବେଡ଼୍ର ବ୍ୟବସ୍ଥା, ନଦୀକୂଳରେ ପିକନିକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତଥାପି ଏହା ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଛି। ସରକାର ଇଏ କରୁଛି, ଅନୁରୋଧ କରୁଛି କି କୁମ୍ଭୀର ରଖନ୍ତୁ, ଲୋକ ଟିକେ ଅଧିକ ଲୋକ ଟିକେ ଆସିକି ଦେଖିକି ବୁଲିକି ଯିବେ, ସରକାର ଅନୁରୋଧ କରୁଛି। ଆଉ ଆଉ କ'ଣ ଟିକେ ଅଧିକ ପଶୁପକ୍ଷୀ ଏଠି ରଖିଲେ ଆମର ଏଇଠି ଯେଉଁ ପାଖାପାଖି ଲୋକ, ବାହାର ଲୋକ, ଆମର ଯେଉଁ କେନ୍ଦୁଝର ଲୋକ ସବୁ ଆସିବି ଟିକେ ଦେଖିପାରିବେ, ଅଧିକ ଟିକେ ଲାଭ ଟିକେ ଖୁସି ହେଇପାରିବେ ଟିକେ। ହଜାର ହଜାର ପର୍ଯ୍ୟଟକ ଏଠି ଆସୁଛନ୍ତି ଏବଂ ରାମତୀର୍ଥ ଭଳିଆ ଏକ ଐତିହ୍ୟ ଇତିହାସରେ ଅଛି, ସରକାର ସେ ବିଷୟରେ ବିଲକୁଲ ସେ ଗୁରୁତ୍ୱ ଦେଉନାହାନ୍ତି। ମୟୂରଭଞ୍ଜର ଟ୍ରାଇବାଲ ଅଧ୍ୟୁଷିତ ଅଞ୍ଚଳ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ବୋଧେ ସେଇଥିପାଇଁ ଆଦିବାସୀମାନେ ରହୁଛନ୍ତି, ଡିମ୍ବିରି ପିଟୁଛନ୍ତି ଯେ ମାନେ ଆଦିବାସୀଙ୍କର ବିକାଶ କିମ୍ବା ମୟୂରଭଞ୍ଜବାସୀଙ୍କର କାହିଁ କିଛି ତ ହେଉନି ଆମେ ଦେଖୁଛେ। ତେବେ ରାମତୀର୍ଥ କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ଏବଂ ସରକାର ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।